ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ। ଏହି କୋର୍ଟରେ କେବେ ମଧ୍ୟ କୌଣସି ଦଳୀୟ ଚାପ କିମ୍ବା ଜାତିଭିତ୍ତିକ ଚାପ କିମ୍ବା ଦେଶ ଅନୁସାରେ ରାୟ ପ୍ରକାଶ ପାଏ ନାହିଁ। ସବୁବେଳେ ସମାଜର ହିତ ପାଇଁ ରାୟ ପ୍ରକାଶ ପାଇଥାଏ। ସେଥିପାଇଁ ଆମ ଦେଶରେ ବସବାସ କରୁଥିବା ଲୋକେ ସୁପ୍ରିମକୋର୍ଟଙ୍କ ରାୟକୁ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ତେବେ ଚଳିତ ମାସ ଏକ ତାରିଖରେ ସୁପ୍ରିମକୋର୍ଟ ଏକ ରାୟ ପ୍ରକାଶ କରିଛନ୍ତି। ଏହି ରାୟ ଅନୁସାରେ ଆଦିବାସୀ ହରିଜନମାନଙ୍କ ଜାତିଭିତ୍ତିକ ସଂରକ୍ଷଣକୁ ଆର୍ଥିକ ଭିତ୍ତିକ ସଂରକ୍ଷଣ ଭାବରେ ରାୟ ପ୍ରକାଶ କରି ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଆଦିବାସୀ ହରିଜନମାନଙ୍କ ପରିବାର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ଥିବ ସେମାନଙ୍କୁ ଜାତିଭିତ୍ତିକ ସଂରକ୍ଷଣ ନ ଦେଇ ଯେଉଁ ଆଦିବାସୀ ହରିଜନମାନଙ୍କ ପରିବାର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ ସେମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲି ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇଛି। ଏହି ରାୟକୁ ବିରୋଧ କରି ଆସନ୍ତା 21 ତାରିଖରେ ହେବାକୁ ଥିବା ଆଦିବାସୀ ଓ ହରିଜନମାନଙ୍କ ଭାରତ ବନ୍ଦକୁ ସମର୍ଥନ କରିବାକୁ କଳାହାଣ୍ଡି ଜିଲ୍ଲା ନର୍ଲା ଆଦିବାସୀ ଓ ହରିଜନ ସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଦିବାସୀ ସଂଘର ସଭାପତି ହରିଶଙ୍କର ମାଝୀ, ସମ୍ପାଦକ ଦେବରାଜ ମାଝୀ, ଉପସଭାପତି କିଶୋର ମାଝୀ, ଝସକେତନ ମାଝୀ, ଅନ୍ତରାମ ମାଝୀ, ଗୋବର୍ଦ୍ଧନ ମାଝୀ, କ୍ଷିତିଶ ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। 1/8/2024 ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ନିର୍ଦ୍ଦେଶ ଦେଲେ ଆମର ଏସ୍ଟିଏସ୍ସି କୋଟା ଭିତରେ ଯେନ୍ ଗୋଟେ ବର୍ଗୀକରଣ କଲେ, ଯାହା ତାର ମାନେ ଆମର ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟକେ ସେ ନିର୍ଦ୍ଦେଶ ଦେଇଛନ୍ ଯେ ଏହାର ଉପରେ ବିଚାର କରିବାର ଲାଗି, ତ ତାର ବିରୁଦ୍ଧରେ ଆମର ଯେନ୍ ଅଧିକାର ଅଛେ ସେ ଅଧିକାରକେ ଛଡ଼େଇ ନେବାର ଲାଗି ଯେନ୍ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେଥିର ପ୍ରତିବାଦରେ ଆସନ୍ତା 21/8/2024 ସକାଳ 7ଟାରୁ ଆମର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭାରତ ବନ୍ଦ କରବାର ଲାଗି ଆମର ଗୋଟେ ସ୍ଥିରୀକୃତ ହେଇଛି ଆମର ମିଳିତ ମଞ୍ଚ ଏସ୍ଟିଏସ୍ସି ଫୋରମ୍ରୁ। ଆଉ ସେଥିର୍ଲାଗି ଆମେ ସମସ୍ତ ଆଦିବାସୀ ଏବଂ ଦଲିତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଆମ ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବାର ଲାଗି ସେଦିନେ ସମସ୍ତେ ଏକଜୁଟ ହେଇକରି ଆମେ ଭାରତ ବନ୍ଦକେ ସଫଳ କରବାର ଲାଗି ଆମର ଏଠି ଗୋଟେ ଆୟୋଜନ ଚାଲିଛି। 1/8/2024 ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଏସ୍ଟିଏସ୍ସି ମାନଙ୍କର ଜାତିଭିତ୍ତିକ କୋଟା ଥିଲା ସେ ଜାତିଭିତ୍ତିକ କୋଟାକୁ ଖଣ୍ଡନ କରି ଖତମ କରି ଆର୍ଥିକ ଭିତ୍ତିକ କୋଟା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟକୁ କହିଛନ୍ତି। ଏଣୁ ଆମକୁ ଆର୍ଥିକ ଭିତ୍ତିକ କୋଟା ଦରକାର ନାହିଁ, ଆମକୁ ଜାତି ଭିତ୍ତିକ କୋଟା ଦରକାର। ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଉଛନ୍ତି ସେ ରାୟକୁ ଆମେ ଭୁଲ ପ୍ରମାଣିତ କରିବା ପାଇଁ, ଖଣ୍ଡନ କରିବା ପାଇଁ ଏବଂ ଆମର ହକ୍ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆସନ୍ତା 21/8/2024 ଭାରତ ବନ୍ଦ ଡାକରା ଦେଇଛୁ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ।